ମଧୁସୂଦନ ଶିକ୍ଷା ନିବାସରେ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ। ରାକ୍ଷୀ ପୂର୍ଣ୍ଣିମା ଏହି ଅବସରରେ ସାଧାରଣତଃ ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀମାନେ ଶୁଭ ମନାସିବା ସହିତ ତାର ଜୀବନ କ୍ଷେତ୍ରରେ ରକ୍ଷା କବଚ ସଦୃଶ ବିଦ୍ୟମାନ ରହି ସମସ୍ତ ବିପଦ ଆପଦ ସମୟରେ ସାହା ହେବାର ମନରେ ଦୃଢ଼ ଆଶା ପୋଷଣ କରିଥାଏ। ସାମ୍ପ୍ରତିକ ପରିସ୍ଥିତିରେ ନାରୀଟିଏ ରାସ୍ତାରେ ଗଲାବେଳେ କିମ୍ବା ଶିକ୍ଷାନୁଷ୍ଠାନ ବା କାର୍ଯ୍ୟାନୁଷ୍ଠାନରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସମାଜରେ ବସବାସ କରୁଥିବା ସମସ୍ତ ନାଗରିକ ଏଥି ନିମନ୍ତେ ସଚେତନ ହେବା ଏକାନ୍ତ ପ୍ରୟୋଜନ। ଏହି ପରିପ୍ରେକ୍ଷୀରେ ପରିସ୍ଥିତି ଓ ପରିବେଶକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନମାନଙ୍କରେ ଅଧ୍ୟୟନରତ ପୁଅ ଝିଅମାନଙ୍କ ମନରେ ଭାଇ ଭଉଣୀର ସମ୍ପର୍କକୁ ଦୃଢ଼ୀଭୂତ କରିବା ସହିତ ପ୍ରତ୍ୟେକ ପୁଅକୁ ଭାଇ ବୋଲି ବିବେଚନା କରି ସେମାନଙ୍କ ହାତରେ ଝିଅମାନେ ବନ୍ଦାପନା କରି ରାକ୍ଷୀ ବାନ୍ଧି ନିଜକୁ ସୁରକ୍ଷା ନିମନ୍ତେ ପରିବେଶ ସୃଷ୍ଟି କରିବାର ଏକ ନିଆରା ଉଦାହରଣ ସୃଷ୍ଟି କରିଛି ରାଉରକେଲାର ବିଦ୍ୟାଳୟ ମଧୁସୂଦନ ଶିକ୍ଷା ନିବାସ। ଅଗଷ୍ଟ 8 ତାରିଖ ଦିନ 11ଟା ସମୟରେ ନିଜ ବିଦ୍ୟାଳୟ ପ୍ରାଙ୍ଗଣରେ ଏପରି ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରି ରାକ୍ଷୀ ପୂର୍ଣ୍ଣିମାର ତାତ୍ପର୍ଯ୍ୟ ବୁଝାଇବା ସହିତ ଭାଇ ଭଉଣୀର ସମ୍ପର୍କ ସୃଷ୍ଟି କରିବା ନିମନ୍ତେ ରାକ୍ଷୀ ଏକ ଉତ୍କୃଷ୍ଟ ମାଧ୍ୟମ ବୋଲି ଦର୍ଶାଇବା ସହିତ ରକ୍ଷାବନ୍ଧନ କରି ପରସ୍ପରକୁ ମିଷ୍ଟାନ୍ନ ଖୁଆଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା। ପୁଅମାନେ ଝିଅମାନଙ୍କୁ ଭଉଣୀ ଭାବରେ ଗ୍ରହଣ କରି ତାଙ୍କୁ ବିପଦ ଆପଦରୁ ରକ୍ଷା କରିବା ନିମନ୍ତେ ଶପଥ ପାଠ କରିବା ବେଳେ ଝିଅମାନେ ପୁଅମାନଙ୍କୁ ନିଜର ଭାଇ ବୋଲି ମାନି ସେମାନଙ୍କୁ ସ୍ନେହ ଶ୍ରଦ୍ଧା ପ୍ରଦାନ ସହିତ ପୁଅମାନଙ୍କ ଦୀର୍ଘାୟୁ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଅଧ୍ୟକ୍ଷା ମହୋଦୟା ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଝିଲିମା ମହାନ୍ତି ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ଏବଂ ରଶ୍ମିରେଖା ରାଉତ, ସତ୍ୟଭାମା ଖୁଣ୍ଟିଆ, ରୀତା ଦେବୀ, ବିକି ନାୟକ, ଦେବଦତ୍ତ ଶତପଥୀ, ସନ୍ତୋଷ କୁମାର ପଲାଇ, ସୁନିତା ତନ୍ତି, ନୀଲମ ସିଂ, ସୁସ୍ମିପ୍ରିୟା ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ଝିଲିମା ମହାନ୍ତିଙ୍କର ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।